ଓଡ଼ିଶାରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ କୋରାପୁଟ ଜିଲ୍ଲାର ପଟୁ ସିନେରୀ ପଞ୍ଚାୟତରେ ଆଜି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଲାଗି ଭୋଟ ଗ୍ରହଣ ଚାଲିଛି। ଆନ୍ଧ୍ର ବିଜୟନଗରମ୍ ଜିଲ୍ଲା ପ୍ରଶାସନ ପଟୁ ସିନେରୀକୁ ପଟୁ ଚେନୁରୁ ବୋଲି ଦର୍ଶାଇ ନିର୍ବାଚନ କରୁଛି। ଗାଁରେ 1025 ଜଣ ଭୋଟରଙ୍କ ପାଇଁ ବିଜୟନଗରମ୍ ଜିଲ୍ଲା ପ୍ରଶାସନ ବୁଥ ବ୍ୟବସ୍ଥା କରିଛି। କୋରାପୁଟ ଜିଲ୍ଲାରେ ଥିବା ପଟୁ ସିନେରୀର 7ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ଆଉ ଏକ ପଞ୍ଚାୟତ ଗଠନ କରିଛି। ଏଥିରେ ରହିଛି ଓଡ଼ିଶାର 5ଟି ଗାଁ ଓ ଆନ୍ଧ୍ରର 2ଟି ଗାଁ। ଆଜି ନିର୍ବାଚନ ହେଉଥିବା ଓଡ଼ିଶାର ଗାଁଗୁଡ଼ିକ ହେଲା ମାଡ଼କାର, ଡଳିଆମ୍ବ, ବନାପଡ଼ୁ, ପଟୁ ସିନେରୀ ଓ କୋନାଦରା, ଏବଂ ଆନ୍ଧ୍ରର 2ଟି ଗାଁ ହେଲା ଚିକାପାରୁ ଓ ବାଲେଙ୍ଗା ବେଲେସା। ସେହିପରି ତଳ ଗଞ୍ଜେଇ ପଦର ନାଁ ବଦଳାଇ ଗଞ୍ଜେଇ ବାଦ୍ରା ନାଁରେ ନିର୍ବାଚନ କରାଯାଉଛି। ଆନ୍ଧ୍ର ସକାଳ 7ଟାରୁ ଏହିସବୁ ଗାଁରେ ଭୋଟ ଆରମ୍ଭ ହୋଇ ଅପରାହ୍ନ 3ଟାରେ ସରିବ। ସିଧାସଳଖ ଆମେ ଗ୍ରାଉଣ୍ଡରେ ପହଞ୍ଚିଛୁ। ନିର୍ବାଚନର ଆରମ୍ଭ ହୋଇସାରିଛି ସକାଳୁ 6:30। ଯେହେତୁ ଏକ ଘଣ୍ଟା ଧରି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ଯେହେତୁ ଲୋକ ଏଠି ଭୋଟ ଦେଇସାରିଲେଣି ପଞ୍ଚାୟତ ନିର୍ବାଚନ ଧରି ପାଟୁ ସିନେରୀ ଅଞ୍ଚଳରେ, ଯେହେତୁ ସିଧାସଳଖ ଭୋଟ ମତଦାନ ଆରମ୍ଭ ହୋଇସାରିଛି। ଚିତ୍ର ଦେଖାଉଛୁ, ସ୍ଥାନୀୟ ଲୋକ ତ ଭୋଟ ଦେଉଛୁ, ତା ସାଙ୍ଗରେ ଯେଉଁମାନେ ଅଛନ୍ତି ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି, କ'ଣ କହିବେ, କ'ଣ କହିବ ଆଜ୍ଞା? ବର୍ତ୍ତମାନ ଏସବୁ କେଉଁ କେଉଁ ଗାଁରେ ଆସୁଛନ୍ତି? କେତେଜଣ ଖଣ୍ଡେ ଆସୁଛନ୍ତି? 150 ହେଇଥିବ। ବର୍ତ୍ତମାନ ଏମାନେ ସବୁ କେଉଁଠି ଭୋଟ ଦେବେ? ଏ ଆନ୍ଧ୍ର, ହଁ ଆନ୍ଧ୍ର ଇଲେକ୍ସନ୍ ହେଉଛି ତ, ଆନ୍ଧ୍ର ଡିସ୍ପୁଟ୍ ଏରିଆ ତ, ଓଡ଼ିଶା ଆନ୍ଧ୍ର ଡିସ୍ପୁଟ୍ ବର୍ଡ଼ର ରହୁଛନ୍ତି ତ, ଯାହା କେଉଁଠି ଓଡ଼ିଶା ହେଉ କି ଓଡ଼ିଶା ଭୋଟ ହେଲେ ଓଡ଼ିଶା ଦେବ, ଆନ୍ଧ୍ର ଭୋଟ ହେଲେ ଆନ୍ଧ୍ର ଦେବ, ସବୁ ତାମାନେ ଆନ୍ଧ୍ର ଭୋଟ ଦେବ, ଓଡ଼ିଶା ବି ଭୋଟ ଦେବ। ହଁ, ଆଜି ତମେ କାହାକୁ ଭୋଟ ଦେଉଛ? ଆଜି ଆନ୍ଧ୍ର। ଆନ୍ଧ୍ର କେତେଟା ପଞ୍ଚାୟତରେ ବର୍ତ୍ତମାନ ହେଉଛି, କେଉଁ କେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କ ନାଁ କ'ଣ? ନାଁଟା ସୀମା ସଲାମ। ତାଙ୍କେ କେଉଁ ଚିହ୍ନରେ ଠିଆ ହେଇଛନ୍ତି? କଟରେ। ଆଉ ଜଣେ? ଆଉ ଜଣେ କଇଁଚରେ, ଇଏ କାମି, ଦୁଇଜଣ ଏକା, ଦୁଇଜଣ ବର୍ତ୍ତମାନ ଏଇଟା ହେଉଛି, ଆର୍ ଓଡ଼ିଶା ଆନ୍ଧ୍ର ବର୍ଡ଼ର୍ରେ ଅଛି। ଆନ୍ଧ୍ର ବି ଯାହା ଯଦି ଯାହା ଏଇଟା ହେଉଛି ଆନ୍ଧ୍ର ଦେବାକୁ ପଡ଼ିବ, ଓଡ଼ିଶା ଯଦି ବଢ଼ ହେଲେ ଓଡ଼ିଶା ହେଇକୁ, କାହିଁକି ହେଲେ ସ୍ୱତନ୍ତ୍ର ନ ଆଗରେ ସେମିତି ଚାଲୁଛି, ପୁଣି ଡିସ୍ପୁଟ୍ ବର୍ଡ଼ର୍ ଏରିଆରେ ଓଡ଼ିଶା ଆନ୍ଧ୍ର ସବୁ ସବୁ ଚାଲୁଛି, ପୁଣି ସେଥିପାଇଁ ଓଡ଼ିଶା ଆନ୍ଧ୍ର ଦେବାକୁ ପଡ଼ୁଛି। ତୁମର କେତେଜଣ ଭୋଟ ଦେଉଛ? ଟୋଟାଲ୍ ଜାଣିନା ଆଜ୍ଞା, ଟୋଟାଲ୍ ହେଲେ ମୋତେ ଜାଣିନା। ଆମ ଗାଁରେ କେତେ ଜଣ ଆସୁଛନ୍ତି? ଆମର ଜଣେ 150। ଡଳିଆମ୍ବାରୁ? ଡଳିଆମ୍ବା। ନିହାତି ଯଦି କହିବା, ଯେହେତୁ ଇଏ ହେଉଛି ପାଟୁ ସେନେରୀ କେନ୍ଦ୍ର, ସିଧାସଳଖ ଡଳିଆମ୍ବାରୁ ଗାଁ ଲୋକ ଆସିଛନ୍ତି, 150 ଭୋଟର୍ସ ଆସିଛନ୍ତି, 150 ଭୋଟର୍ସ ଭୋଟ ମତଦାନ ଦେବେ। ସିଧାସଳଖ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଅଛନ୍ତି, ଆଲୋଚନା କରିବା, କ'ଣ କହିବେ ଦେଖନ୍ତୁ। ଯାହା ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ସୁପ୍ରିମକୋର୍ଟ ରାୟ ଦେବେ 19 ତାରିଖରେ, ଯେହେତୁ ପୁଣି ପୂର୍ବଦିନ ଯେହେତୁ ଗୋଟେ ଶୁଣାଣି ଅଛି, ଯେହେତୁ ଯଦି କହିବା କ'ଣ କହିବେ ଆଜ୍ଞା, ଦେଖନ୍ତୁ ଆଜି ଯେଉଁ ଚିତ୍ର ଦେଖୁଛନ୍ତି, ଏଇଠି ଓଡ଼ିଶା ଭିତରେ ପ୍ରବେଶ କରିକି ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେହେତୁ ଏକ ଘଣ୍ଟା ଧରି ଆରମ୍ଭ ହୋଇସାରିଲାଣି, ବାହାରୁ ଲୋକମାନେ ଆସୁଛନ୍ତି, 12ଟି ଗାଁରୁ 1025 ଭୋଟର୍ ସେଇଠି ଦେବେ, ତାକୁ ଦୃଷ୍ଟି ରଖି ଯଦି ସେମାନଙ୍କର ସବୁ ବ୍ୟବସ୍ଥା ସରିସାରିଛି, ସେମାନେ ଚିରୁକୁଟ ଦିଆଯାଉଛି, ଅଞ୍ଚଳବାସୀ ଆସୁଛନ୍ତି, ବହୁତ ଖୁସିରେ ଅଛନ୍ତି, ସେମାନେ ଭୋଟ ମତଦାନ ଦେବା ପାଇଁ ସେମାନେ ଲାଇନ୍ରେ ଏଠି ସେମାନଙ୍କର ଯଦି ଧାଡ଼ିରେ ଠିଆ ହୋଇଛନ୍ତି, ଆନ୍ଧ୍ର ସରକାର ପ୍ରକ୍ରିୟା ଯେହେତୁ ସଫଳ ଚିତ୍ର ଆସୁଛି, ଏଠି ଓଡ଼ିଶା ଜିଲ୍ଲା ପ୍ରଶାସନର ଯେହେତୁ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଓଡ଼ିଶା କଥା କହିବା, ଏଠି କୋରାପୁଟ ଜିଲ୍ଲା ପ୍ରଶାସନ କଥା, ବର୍ତ୍ତମାନ ତ କୌଣସି ଚିତ୍ର ଦେଖାଯାଉନି। ଦେଖନ୍ତୁ ଯାହା ଚିତ୍ର ଦେଖନ୍ତୁ, କ'ଣ କହିବେ? ଦେଖନ୍ତୁ ଇଏ ଭାଇମାନେ ଆମର ହେଉଛନ୍ତି ଡୋଲିଆମ୍ବ ଗାଁର, ସେମାନେ ଭଲକି ଜାଣିଛନ୍ତି, ସେମାନେ ଓଡ଼ିଶାର ଲୋକ, ସେମାନଙ୍କ ପାଖରେ ଓଡ଼ିଶାର ଭୋଟର କାର୍ଡ଼ ଅଛି, ଯେତେବେଳେ ଓଡ଼ିଶାରେ ଭୋଟ ହେଉଛି ସେମାନେ ସମସ୍ତେ ଯାଇକି ଓଡ଼ିଶାରେ ଭୋଟ ଦେଉଛନ୍ତି, ଓଡ଼ିଶାରେ ଦେଉଛନ୍ତି। ଆଉ ବର୍ତ୍ତମାନ ତ ଓଡ଼ିଶାରେ ହେଉନାହିଁ, ଖାଲି ଆନ୍ଧ୍ରରେ ହେଉଛି। କାଲି ରାତି ଆନ୍ଧ୍ରବାଲା ଯାଇଥିଲେ, 2ଟା ବଳଦ ଦେଇଛନ୍ତି, ଦେଇଛନ୍ତି କି ନାହିଁ? 2ଟା ବଳଦ ଦେଇଛନ୍ତି, ଆଉ ଟଙ୍କା ପଇସା ମିଶା ଦେଇଛନ୍ତି, ହେଲେ ଆମେ ତ ପାଇଲୁ ଆଜ୍ଞା, ଆଉ ତାଙ୍କଠୁ ନେବାଟା ନେଲୁ, ଆଉ ଦେବାଟା କେମିତି ଦେବୁ ନାହିଁ ଭୋଟ, ସେଇଥିପାଇଁ ଆମେ ଭୋଟ ଦେବାକୁ ଆସିଛୁ। ଆମକୁ ପଇସା ଦେଲେ, ବଳଦ ଦେଲେ, ଗାଡ଼ି ପଠାଇଲେ, ଗାଡ଼ିରେ ଆମକୁ ଆଣିଲେ, ଆମେ ଆସିଲୁ। ଓଡ଼ିଶାବାଲା ପଠାଇଲେ ଆମେ ଓଡ଼ିଶାରେ ଦେଇଥାନ୍ତୁ। ଆଜ୍ଞା ଯାହା କହୁଛନ୍ତି ଠିକ୍ ଆଜ୍ଞା କହିଲେ, ଆଜ୍ଞା ଯାହା କହିଲେ ଠିକ୍ ନା? ଠିକ୍ ଠିକ୍ ଅଛି। ଏବେ ଦେଖନ୍ତୁ ଆଜ୍ଞା ଯାହା କହିଲେ, ଦେଖନ୍ତୁ ଆପଣ ଗାଁରେ ଭୋଟ ଦେବେ, ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କଲେ, ଆନ୍ଧ୍ର ସରକାର ଏଠି ଆପଣଙ୍କୁ ଟଙ୍କା ପତ୍ର ଆପଣଙ୍କୁ ଦେବା ବ୍ୟବସ୍ଥା କରୁଛନ୍ତି, ଏଇଟା ସବୁ ଠିକ୍? ଠିକ୍ ଅଛି। ଆପଣ କେଉଁ ଗାଁ ଆସୁଛନ୍ତି? ଡୋଲିଆମ୍ବ। ନିହାତି ଯାହା ବି ଦେଖୁଥିଲୁ, ସିଧାସଳଖ ପୂର୍ବତନ ଜିଲ୍ଲାପାଳଙ୍କ ମୁହଁରୁ ଗୋଟେ କଥା ଆମେ ଶୁଣୁଥିଲୁ, ଯେହେତୁ ଗୋଟେ କଥା ଅଛି, ଲୋକଙ୍କ ପାଇଁ ଏଠି ପ୍ରତ୍ୟେକ ଗାଁକୁ ଟଙ୍କା 20,000-30,000 ଟଙ୍କା ଦିଆଯାଇଛି, ବଳଦ ଦିଆଯାଇଛି, ଆଉ ଟଙ୍କା ପ୍ରଲୋଭନ କରିକି ଆନ୍ଧ୍ର ଏଠି ନିର୍ବାଚନ କରୁଛି, ଆଉ ପଞ୍ଚାୟତ ନିର୍ବାଚନର ସଫଳ ଚିତ୍ର ସେମାନେ ଯେଉଁ ସାମ୍ନାକୁ ଆସିଛି, ୟା ପାଇଁ
जदि कह 1025 भोटर्स आसबे एवं 12टी गाँवर लोक पहुँचे फाटुसिनेरी आ फाटुसिनेरे भोट मतदान प्रक्रिया आरंभ हो सारी आ चर्च से करेतु सरकारी विद्यालय जेहेतु ये व्यवस्था करते कि विफल होती परवर्ती मुहूर्त ये चर्च से मतदान प्रक्रिया आरंभ हो सारी फाटुसिनेरु गोपाल पाणी रिपोर्ट अर्गस न्यूज।